ଇଶ୍ରମ କାର୍ଡ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନା ଅଧୀନରେ ଲକ୍ଷ ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ସରକାର ଆପଣଙ୍କୁ ପ୍ରତି ମାସରେ ସହାୟତା ଭତ୍ତା ଦେବେ। ଏହି ଯୋଜନାରେ ସରକାର ଆବେଦନକାରୀଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରନ୍ତି। ଇଶ୍ରମ କାର୍ଡ ଯୋଜନା ଅଧୀନରେ 1000 ଟଙ୍କା ମିଳିଥାଏ। ଏହା ସହିତ ଆବେଦନକାରୀଙ୍କୁ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରାଯାଉଛି, ଯାହାର ଲାଭ ଶ୍ରମିକମାନେ ସିଧାସଳଖ ଉଠାଉଛନ୍ତି। 1000 ଟଙ୍କା ସିଧାସଳଖ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ତେବେ ବର୍ତ୍ତମାନ ସମୟରେ ଅନେକ ଲୋକ ଇଶ୍ରମ କାର୍ଡ ଯୋଜନାର ଲାଭ ଉଠାଉଛନ୍ତି। କିନ୍ତୁ ଯଦି ଆପଣଙ୍କ ମଧ୍ୟରୁ କେହି ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ନାହାନ୍ତି, ତେଣୁ ଆପଣ ମଧ୍ୟ ଆବେଦନ କରିପାରିବେ। ସେହିପରି ନାଗରିକ ଯେଉଁମାନେ ଏପର୍ଯ୍ୟନ୍ତ ଇଶ୍ରମ କାର୍ଡ ପାଇନାହାନ୍ତି, ଆପଣ ଇଶ୍ରମ କାର୍ଡ ପାଇଁ ଆବେଦନ କରିପାରିବେ। ଆପଣ ଇଶ୍ରମ କାର୍ଡ ଯୋଜନାରେ ଅନେକ ସୁବିଧା ପାଇପାରିବେ। ଇଶ୍ରମ କାର୍ଡ ଯୋଜନାର ଲାଭ। ଏକ, ଏହି ଯୋଜନା ଅଧୀନରେ ଉତ୍ତରପ୍ରଦେଶର ନାଗରିକମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଭରଣ ପୋଷଣ ଭତ୍ତା ଦିଆଯାଏ। ଦୁଇ, ଏହି ସ୍କିମ୍ ଅଧୀନରେ ଆପଣ ପେନସନ୍ ସ୍କିମ୍ ମଧ୍ୟ ବାଛିପାରିବେ, ଯେଉଁଥିରେ 60 ବର୍ଷ ବୟସ ପରେ ଆପଣଙ୍କୁ ମାସକୁ 3000 ଟଙ୍କା ପେନସନ୍ ଦିଆଯାଏ। ତିନି, ଇଶ୍ରମ କାର୍ଡ ସ୍କିମ୍ ଅଧୀନରେ ଆବେଦନକାରୀ ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ଚାରି, କେବଳ ଶ୍ରମିକ ଶ୍ରେଣୀର ନାଗରିକମାନେ ଏହି ଯୋଜନାର ଲାଭ ପାଆନ୍ତି। ଇଶ୍ରମ କାର୍ଡ ଯୋଜନା ପାଇଁ କିଏ ଆବେଦନ କରିପାରିବେ? ଏକ, ଘରୋଇ ଶ୍ରମିକ। ଦୁଇ, ରିକ୍ସା ଚାଳକ। ତିନି, ପନିପରିବା ବିକ୍ରେତା। ଚାରି, ରାସ୍ତାଘାଟ ବିକ୍ରେତା। ପାଞ୍ଚ, ଖବରକାଗଜ ବିକ୍ରେତା। ଛଅ, କ୍ଷେତରେ କାମ କରୁଥିବା କୃଷକମାନେ। ଇଶ୍ରମ କାର୍ଡ ତାଲିକା କିପରି ଯାଞ୍ଚ କରିବେ? ଦେୟ ତାଲିକାରେ ଆପଣଙ୍କ ନାମ ରହିଛି କି ନାହିଁ ଜାଣିବା ପାଇଁ ଆପଣ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ନିମ୍ନରେ ଦିଆଯାଇଥିବା ପଦକ୍ଷେପଗୁଡ଼ିକୁ ଅନୁସରଣ କରିବାକୁ ପଡ଼ିବ। ଏକ, ସର୍ବପ୍ରଥମେ ଇଶ୍ରମ କାର୍ଡ ଯୋଜନାର ଉତ୍ତରପ୍ରଦେଶ ବିଭାଗର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଦୁଇ, ବର୍ତ୍ତମାନ ମେନ୍ ପେଜରେ ଭରଣ ପୋଷଣ ଭତ୍ତା ବିକଳ୍ପ ଚୟନ କରନ୍ତୁ। ତିନି, ବର୍ତ୍ତମାନ ବ୍ୟକ୍ତିଗତ ବିବରଣୀ ପଚରାଯିବ। ନାମ, ଠିକଣା, ବୟସ, ମୋବାଇଲ ନମ୍ବର ଇତ୍ୟାଦି ସବିଶେଷ ତଥ୍ୟ ପୂରଣ କରନ୍ତୁ। ଚାରି, ବର୍ତ୍ତମାନ ଆପଣ ଦେୟ ସ୍ଥିତି ଦେଖିବାକୁ ପାଇବେ। ପାଞ୍ଚ, ତେଣୁ ଏହି ଉପାୟରେ ଆପଣ ଅନଲାଇନରେ ଆପଣଙ୍କର ଦେୟ ସ୍ଥିତି ଯାଞ୍ଚ କରିପାରିବେ। ଛଅ, ତେଣୁ ଏହି ସହଜ ଉପାୟରେ ଆପଣ ଯାଞ୍ଚ କରିପାରିବେ ଯେ ଆପଣଙ୍କ ନାମ ଇଶ୍ରମ କାର୍ଡ ତାଲିକାରେ ଆସିଛି କି ନାହିଁ।